ଖବରଟି ପ୍ରଚାର କରିଥିଲେ ଯାହାଫଳରେ ତାପରେ ଶୀତ ଆପଣଙ୍କର ନ୍ୟୁଜ ମାଧ୍ୟମରେ ପ୍ରଶାସନ କିଛି ଦାୟିତ୍ୱ ନେଲା ତା ଭିତରେ ଆଦିବାସୀ ଝିଅ ଫୁଲବେଲି ତା ଖବରଟାକୁ ଜନସାଧାରଣଙ୍କ ସାମ୍ନାକୁ ଭାଇ

ଇଏ ତ ଆମର ଦାୟିତ୍ୱ ଆପଣ ଆଉ ଗୋଟିଏ ପ୍ରସଙ୍ଗ ଯେଉଁ ଆଦିବାସୀ ଝିଅର କଥା କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ଶୁହେଇଲା ଭଳିଆ କହିଲେ ଖବର ଗୋଟିଏ ଥର ହେବା ଜରୁରୀ ନାହିଁ ଆପଣ ସ୍କ୍ରିନେ ଆସିକି ଆମ ସ୍କ୍ରିନରେ ଆସିକି ଏତେ ଥର ଭାଇ ଭାଇ ମୋତେ ସମ୍ବୋଧନ କଲେ ଲକ୍ଷ୍ମୀପ୍ରିୟା ଭଉଣୀ ଆପଣ ଯେତେବେଳେ ଆପଣଙ୍କର ହୃଦୟର ଆବେଗକୁ କହୁଛନ୍ତି ଲୋକ ସମସ୍ୟାକୁ ଉଠଉଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସେ ପ୍ରସଙ୍ଗକୁ ଟିକେ ବଡ଼ ପାଟିରେ ଆଉଥରେ ଉଠାଇବା କେଉଁ ପ୍ରଶାସନିକ ଅଧିକାରୀ ଯଦି କାହାକୁ ଫେବର ଦେଖାଏ ଆପଣଙ୍କର ମତ ନ୍ୟାୟ ମିଳିଲା ନାହିଁ ଆଦିବାସୀ ଝିଅକୁ ସେ ପ୍ରସଙ୍ଗକୁ ବଡ଼ ଆକାରରେ ଉଠାଇବା ଇଏ ଗଣମାଧ୍ୟମର ଦାୟିତ୍ୱ ଇଏ ଛୋଟିଆ କଥା ହୋଇଥାଇପାରେ ଇଏ ସେକ୍ରେଟେରିଏଟ୍ରେ ରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବା ସଚିବ ନୁହନ୍ତି ଲକ୍ଷ୍ମୀପ୍ରିୟା ଭଉଣୀ କିନ୍ତୁ ଆମ ପାଇଁ ଅର୍ଗସ ପାଇଁ ଲକ୍ଷ୍ମୀପ୍ରିୟା ଭଉଣୀଙ୍କର ବକ୍ତବ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆଉ ସଚିବଙ୍କଠୁ କିଛି କମ୍ ନୁହେଁ କାରଣ ଗଣତନ୍ତ୍ରରେ ସାଧାରଣ ଲୋକର ମତର ଗୁରୁତ୍ୱ ସବୁଠୁ ଅଧିକ ରହିବା ଉଚିତ ଲକ୍ଷ୍ମୀପ୍ରିୟା ଭଉଣୀ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମ ଫୋରମ୍କୁ ଆସିକି କିଛି ବିଷୟ ଉଠାଇଛନ୍ତି ଯେଉଁଟା ତ ହେଇଗଲା ବହୁତ ବଢ଼ିଆ କଥା ଯେଉଁଟା ନହେଲା ଯେଉଁଟାରେ ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆପଣଙ୍କର ମତ ଆଉ ମୋର ବିଶ୍ୱାସ ଏଥିରେ ଆପଣଙ୍କ ଅଞ୍ଚଳ ଆପଣଙ୍କ ସମାଜ ନିଶ୍ଚୟ ଅସନ୍ତୋଷ ବ୍ୟକ୍ତ କରୁଥିବ ସେଇଥିପାଇଁ ଆପଣ ଆପଣଙ୍କ ଅଞ୍ଚଳର ପ୍ରତିନିଧି ଭାବରେ ଇଏ ପ୍ରସଙ୍ଗ ଉଠାଇଛନ୍ତି ସେ ଆଦିବାସୀ ଝିଅର କଥାକୁ ଆମେ ପୁଣି ଥରେ ଆମ ସ୍କ୍ରିନ୍ରେ ଉତାରିବା ପାଇଁ ଚେଷ୍ଟା କରିବୁ ଆଉ ସ୍ଥାନୀୟ ପ୍ରଶାସନ ଆପଣ ଯାହାକୁ କହୁଛନ୍ତି ଫେଭର୍ ଦେଖାଇଲେ ବୋଲି ସୁହାଇଲା ଭଳି କଲେ ବୋଲି ସୁହାଇଲେ କ'ଣ କ'ଣ ଯୋଗୁଁ ଆପଣ କହୁଛନ୍ତି ଆଉ ସେ ଯେଉଁ ଆଦିବାସୀ ଭଉଣୀର ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ବଡ଼ ଆକାରରେ ତାଳିଚେରରୁ ଉଠାଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ସ୍କ୍ରିନ୍କୁ ଆସିଲେ ମୋତେ ବାରମ୍ବାର ଭାଇ ଭାଇର ସମ୍ବୋଧନ କଲେ ଭଉଣୀ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଆଉ ଥରେ ଉଠାଇବୁ ଆଉ ସମାଧାନ ନହେବା ପର୍ଯ୍ୟନ୍ତ ଏ ପ୍ରସଙ୍ଗ ପଛରେ ପଡ଼ିକି ରହିବୁ କାରଣ ଆପଣଙ୍କ ସ୍ୱର ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ